ନମସ୍କାର ଦର୍ଶକ ବନ୍ଧୁ, ବିଦ୍ୟାନ୍ତ କ୍ଲାସରୁମ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଆମ ଓଡ଼ିଶା ପ୍ରସିଦ୍ଧ ରଥଯାତ୍ରା ବିଷୟରେ 10 ଧାଡ଼ି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ରଥଯାତ୍ରା କେବଳ ଓଡ଼ିଶାର ନୁହେଁ, ସମଗ୍ର ବିଶ୍ୱର ଅନ୍ୟତମ ବିଶାଳ ଯାତ୍ରା ଅଟେ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କେବଳ ଓଡ଼ିଶାର ନୁହେଁ, ସମଗ୍ର ବିଶ୍ୱର ଆରାଧ୍ୟ ଦେବତା ଅଟନ୍ତି। ପ୍ରତିବର୍ଷ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ରଥଯାତ୍ରା ଅନୁଷ୍ଠିତ ହୁଏ। ଏହାକୁ ଗୁଣ୍ଡିଚା ଯାତ୍ରା ଏବଂ ଘୋଷ ଯାତ୍ରା ବୋଲି ମଧ୍ୟ କୁହାଯାଏ। ପ୍ରଭୁ ଜଗନ୍ନାଥଙ୍କ ରଥର ନାମ ନନ୍ଦିଘୋଷ, ବଳଭଦ୍ରଙ୍କ ରଥର ନାମ ତାଳଧ୍ୱଜ ଓ ସୁଭଦ୍ରାଙ୍କ ରଥର ନାମ ଦର୍ପଦଳନ ଅଟେ। ତିନି ଠାକୁର ଦୀର୍ଘ 9 ଦିନ ଧରି ମାଉସୀ ଘରେ କୁଣିଆ ହୋଇ ରୁହନ୍ତି। ସୁନ୍ଦର ସାଜସଜ୍ଜା ସହିତ ରଥଗୁଡ଼ିକ କାଠରେ ତିଆରି ହୋଇଥାଏ। ବାହୁଡ଼ା ଯାତ୍ରା ଦିନ ତିନି ଠାକୁର ରଥାରୂଢ଼ ହୋଇ ବଡ଼ ଦେଉଳକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ହରିବୋଲ, ହୁଳହୁଳି, ଘଣ୍ଟ ଓ ଶଙ୍ଖନାଦରେ ଅଗଣିତ ଶ୍ରଦ୍ଧାଳୁ ରଥ ଟାଣିଥାନ୍ତି। ପରିଶେଷରେ ଅସଂଖ୍ୟ ଜଗନ୍ନାଥ ପ୍ରେମୀଙ୍କ ଏହି ମହାନ ଯାତ୍ରାର ସମାପନ ହୋଇଥାଏ। ଆଗକୁ ଏପରି ଭିଡ଼ିଓ ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।